ଯାହାଙ୍କ ପାଇଁ ସଂସାର କରିଥିଲେ ସେମାନେ ଚାଲିଗଲେ ଆରପାରିକୁ। ଅତିକ୍ରାନ୍ତ ବୟସରେ ନିସଙ୍ଗ ଜୀବନ ବିତାଇବାକୁ ପଡ଼ୁଛି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ। ତଥାପି ସେତିକିରେ ଦୁଃଖ ସରିଲାନି, ବରଂ ଦୁଇଗୁଣା ବଢ଼ିଗଲା। ସ୍ତ୍ରୀଙ୍କର ବାହାରିଲା ମାରାତ୍ମକ ପେଟ ରୋଗ। ଯାହା କିଛି ସମ୍ବଳ ଥିଲା ସେସବୁ ସରିଲା। ଅର୍ଥ ଅଭାବରୁ ଅଧା ଅପରେସନରେ ଘରକୁ ଫେରି ଆସିବାକୁ ବାଧ୍ୟ ହେଲେ। ଏବେ ଘର ଭିତରେ ଯନ୍ତ୍ରଣାରେ ଜୁଝି ହେଉଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗଡ଼ ଗାଁର ଅନିତା ପ୍ରଧାନ। ଆମେ ଯେତେବେଳେ ଅନିତାଙ୍କ ଘରେ ପହଞ୍ଚିଲୁ ସେତେବେଳେ ତାଙ୍କର ଖାଇବା ସମୟ ଥିଲା। ତାଙ୍କ ସ୍ୱାମୀ ଖାଇବା ପ୍ରସ୍ତୁତ କରୁଥିଲେ, ଆଉ ସେହି ସମୟର ଦୃଶ୍ୟ ସତରେ ଅତି ଦୁଃଖଦାୟକ ଥିଲା। କିଛି ତରଳ ଖାଦ୍ୟ ହିଁ ଥିଲା ତାଙ୍କର ଆହାର। ପେଟରୁ ବାହାରିଥିବା ଏକ ନଳୀ ଭିତରେ ଏକ ତରଳ ଖାଦ୍ୟ ଦେଉଥିଲେ ସ୍ୱାମୀ ଶିବ ପ୍ରଧାନ। ଇଏ ହେଉଛି ତାଙ୍କର ନୀତିଦିନିଆ କାମ। ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଓ ସ୍ତ୍ରୀଙ୍କୁ ନେଇ ଶିବ ପ୍ରଧାନଙ୍କ ସଂସାର ହସ ଖୁସିରେ ଚାଲିଥିଲା। କିନ୍ତୁ 19 ବର୍ଷର ଝିଅ ଓ 17 ବର୍ଷର ପୁଅ ଉଭୟ ଥିଲେ ଭିନ୍ନକ୍ଷମ। ଗତ 2 ବର୍ଷ ତଳେ ଉଭୟ ପୁଅ ଓ ଝିଅ ଏକା ସାଥିରେ ଆରପାରିକୁ ଚାଲିଗଲେ। ପୁଅ ଝିଅଙ୍କୁ ହରାଇ ଭାଙ୍ଗି ପଡ଼ିଲେ ସ୍ୱାମୀ ସ୍ତ୍ରୀ। ଏଭଳି ପରିସ୍ଥିତିରେ ସ୍ତ୍ରୀ ଅନିତାଙ୍କ ପାକସ୍ଥଳୀରେ ଅଲସର ହୋଇଗଲା, ଆଉ ଅନେକ ଚିକିତ୍ସା ପରେ ଗତ 3 ମାର୍ଚ୍ଚରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର କଲେ। ହେଲେ ଅର୍ଥ ଅଭାବରୁ ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର କରିବା ସମ୍ବଳ ହେଲା ନାହିଁ। ବାଧ୍ୟ ହୋଇ ଗାଁକୁ ଫେରିଆସିଲେ ଅନିତା, ଆଉ ଏବେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସବୁ ସମାଜସେବୀମାନଙ୍କୁ ମୁଁ ହାତ ଯୋଡ଼ି କହୁଛି, ଯାହା ଭାଗ୍ୟରେ ଯାହା ଥିବ ମୋତେ କିଛି ସାହାଯ୍ୟ କରନ୍ତୁ। ଡାକ୍ତର କହୁଛି ମୋ ଅପରେସନ୍ ହେଇଗଲେ ଭଲ ହେଇଯିବି, ନୂଆ ଜୀବନ ଫେରିପାଇବି। ମୋର ତ କେହି ନାହାନ୍ତି, ଆଉ ପୁଅ ଝିଅ ଦୁଇଟା ଥିଲେ ଚାଲିଗଲେ। ମୋ ସ୍ୱାମୀର ମୋର ଏକା, ମୋ ସ୍ୱାମୀ ମୋତେ ସେବା କରିକରି ବର୍ଷେ ହେଲା ଖାଇବାକୁ ବି ପାଉନାହାନ୍ତି। ଆମକୁ ସରକାରୀ ସହାୟତା ନ ଦିଅନ୍ତୁ, କିଛି ଦୁଃଖ ନାହିଁ, ଆମକୁ ଇଚ୍ଛା ମୃତ୍ୟୁ ଦିଅନ୍ତୁ। ସହାୟତା ଯଦି ନ ଦେବେ ନାହିଁ, ଇଚ୍ଛା ମୃତ୍ୟୁ ଦିଅନ୍ତୁ। ଘରେ ଆମର ଆଉ କିଏ ନାହାନ୍ତି, ପୁଅ ଝିଅ ଥିଲେ ଚାଲିଗଲେ। ଝିଅ 19 ବର୍ଷର, ପୁଅ 17 ବର୍ଷର, ବର୍ଷ ଭିତରେ ତାଙ୍କେ ଚାଲିଗଲେ। ବିକଳାଙ୍ଗ ଥିଲେ ତାଙ୍କେ, ସେମାନଙ୍କୁ ଦେଖେଇ ଦେଖି ସବୁ ସରିଯାଇଥିଲା। ଲାଷ୍ଟରେ ଘର ଖଣ୍ଡିକ ଥିଲା, ଏତିକ ବନ୍ଧା ପକେଇକିରି ନେଇକି ଦେଇକି ଦେଖେଇଲେ ସବୁ ସରିଗଲା। ଗାଁକୁ ଆସିଲା ପରେ ଖାଇବା ଗଲେ, ମୋ ପାଖରେ ପଇସା ନାହିଁ, ଆଉ ପୁଅ ଝିଅ ତ ନାହିଁ, ଚାଲିଗଲେ। ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଏକଲା, ଛାଡ଼ିକି ତ କୁଆଡ଼େ କମେଇ କାମ କରିବାକୁ ମୁଁ ଯାଇପାରୁନି, ଆଉ ବଞ୍ଚିବି କେମିତି। ଏଭଳି ପରିସ୍ଥିତିରେ ଅନିତାଙ୍କୁ କେମିତି ସରକାରୀ ସହାୟତା ଯୋଗାଇ ଦିଆଯାଇପାରିବ ସେ ନେଇ ଆମେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ, ଆଉ ପାଇଥିଲୁ ଭରସା ଓ ପ୍ରତିଶ୍ରୁତି। ଆମେ ତାଙ୍କ ବିଷୟରେ ଖବର ନେଇଛୁ, ଏବଂ ଆମେ ଆମର ଯେଉଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛୁ, ତାଙ୍କର ଯେହେତୁ ତାଙ୍କର ଟିକେ ଅଧିକା ଟଙ୍କା ଖର୍ଚ୍ଚ ହେବ, ତେଣୁ ଆମେ ତାକୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଆମେ ସାହାଯ୍ୟ କରିବା ପାଇଁ ବ୍ୟବସ୍ଥା କରୁଛୁ, ଏବଂ ସେ ଅନୁସାରେ ତାଙ୍କୁ ଫର୍ମ ଦେଇ ତାର ଯେଉଁ ଯାହା ଦରକାର ଅଛି ଡକ୍ୟୁମେଣ୍ଟ ତାକୁ କଲେକ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ସେଇଟା ଆସିଲା ପରେ ଆମେ ତାଙ୍କୁ ସାହାଯ୍ୟ କରିବୁ। ଏବେ ଅପେକ୍ଷା ସେହି ସହାୟତାକୁ, ଯାହାପରେ ଅନିତାଙ୍କୁ ପୁଣି ନୂଆ କରି ଜୀବନ ଯିବାର ବାଟ ଦେଖାଇପାରିବ। ଅନିତାଙ୍କ ପାଇଁ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ କେବେ ବି ପୂରଣ ହୋଇପାରିବନି, ଏକଥା ସତ୍ୟ। ହେଲେ ସରକାରୀ ସହାୟତା ମିଳିଲେ 2-2 ଜୀବନ ବଞ୍ଚିଯିବେ, ଏଥିରେ ସନ୍ଦେହ ନାହିଁ। ଏବେ ଅପେକ୍ଷା ସରକାରୀ ସହାୟତାକୁ। ରାମଗଡ଼ ଗାଁରୁ ରତ୍ନାକର ସାହୁ, କେ ନ୍ୟୁଜ୍, ଓଡ଼ିଶା।